ମିଳୁନି ସାହାଯ୍ୟ ସହଯୋଗ, କ୍ଷତିରେ ଏରସମା ପାନ ଚାଷୀ, ଚାଷ ଠପ୍, ରୋଜଗାର ବି ଠପ୍। ମୁଣ୍ଡରେ ହାତ ଦେଲେଣି ଏରସମା ବ୍ଲକ ପଦ୍ମପୁର ଗ୍ରାମ ପଞ୍ଚାୟତର ସିଆଳି ଅଞ୍ଚଳର ଚାଷୀ। ଦେଶୀ ପାନର ଭଲ ଚାହିଦା ଥିବାବେଳେ ବେଶ ଭଲ ପଇସା ରୋଜଗାର କରୁଥିଲେ, ହେଲେ ବର୍ତ୍ତମାନ ହେକ୍ଟର ହେକ୍ଟର ଜମି ଖାଲି ପଡ଼ୁଛି। ଉପଯୁକ୍ତ ପ୍ରୋତ୍ସାହନ ସମ୍ପୂର୍ଣ୍ଣ ଅଭାବ ଯୋଗୁଁ ଏସବୁ ଅଞ୍ଚଳରୁ ପାନ ଚାଷ ବୁଡ଼ିବାକୁ ବସିଲାଣି। ପାନର ଦାମ କମ୍ ଯୋଗୁଁ ପାନ ଚାଷୀମାନେ ପାନ ଚାଷରୁ ମୁହଁ ଫେରାଇ ନେଉଛନ୍ତି। ପାନ ବର୍ଜ ଆଜି ଦୀର୍ଘ ପ୍ରାୟ ଆମେ 15-20 ବର୍ଷ କରି ଚଳୁଛୁ, କିନ୍ତୁ ପାନ ବର୍ଜରେ ଆମେ ବହୁତ ହୀନସ୍ଥା ହେଉଛୁ, ଯାହାକି ପାନର ବିକ୍ରି ପାଇଁ କୌଣସି ସରକାରଙ୍କର କୌଣସି ମାର୍କେଟିଂ ସୁବିଧା ନାହିଁ, ଏବଂ ପାନର ଦରଦାମ, ଏ ଯେଉଁ କରୋନା ଗଲା, କରୋନାର 3 ବର୍ଷ କାଳ ପାନ ବିକ୍ରି ନାହିଁ, ତେଣୁ ପାନ ବର୍ଜ ରଖିବା ଆମ ପକ୍ଷରେ ସମ୍ଭବ ମରିଯାଉଛି, ତାକୁ ବହୁ କଷ୍ଟରେ ଅଲଗା ଆଡ଼ୁ ମୂଲ ଲାଗି ଆଣିକିରି ତା ଦେହରେ ପୁରେଇ ତାକୁ ବଞ୍ଚେଇବାକୁ ପଡ଼ୁଛି। ସରକାର ତରଫରୁ କିଛି ବ୍ୟବସ୍ଥା ନାହିଁ, ପାନ ବର୍ଜ ପାଇଁ କିଛି କୌଣସି ଅନୁଦାନ ନାହିଁ, ନା କୌଣସି ସବସିଡ଼ି ନାହିଁ, ନା କୌଣସି ଇନ୍ସୁରାନ୍ସ ମଧ୍ୟ ବି ନାହିଁ ବର୍ଜର। ପାନ ରେଟ୍ ଆଜ୍ଞା ନାହିଁ, ରହିଲା ଭଳିଆ ହେଇଛି। ପାନ ରେଟ୍ 1200 ଟଙ୍କା, 50 ଟଙ୍କା ଛୋଟ ପାନ, ଆଉ ତାକୁ ଆମେ ତୋଳିକିରି ବର୍ଜରୁ ଗୋଟେଇକିରି ସଜାଡ଼ିକି ଦେଲା ବେଳକୁ ଆମ ମଜୁରୀ ତ ଛାଡ଼, ଆମ ଖର୍ଚ୍ଚ ଉଠୁ ନାହିଁ। ମାସକୁ 2000 8-10 କିଲୋମିଟର ନିଆଯାଉଛି ପାନ, ଇଏ କରିକି ବୋଝ କରିକି। ନା ଅଛି ସରକାରଙ୍କ ସହାୟତାର ହାତ, ନା ଅଛି ଉପଯୁକ୍ତ ବଜାରର ବ୍ୟବସ୍ଥା। ବଜାରରେ ବିଦେଶୀ ପାନର ଦାମ କମ୍ ପାଇଁ କମ୍ ବିକ୍ରି ହେଉଛି ଉପକୂଳ ପାନ, ଯେଉଁଥିପାଇଁ ଅନେକ କ୍ଷୟକ୍ଷତି ସହୁଛନ୍ତି ଚାଷୀ। ଯଦି ସରକାର ବିଦେଶୀ ପାନକୁ ରୋକ ଲଗାଇବେ, ତାହେଲେ ଆଗାମୀ ଦିନରେ ପାନ ଚାଷୀମାନେ ଚାଷ କରି ବେଶ ଉପଯୁକ୍ତ ମୂଲ୍ୟ ପାଇପାରିବେ। ସରକାରଙ୍କ ପାଖରେ ଆପତ୍ତି ଏଇ କେମିତି ପାନ ଚାଷ, ପାନ ବାହାରକୁ ସାପ୍ଲାଇ ହେବ, ଆମେ 2 ପଇସା ରୋଜଗାର କରି ଗୁଜୁରାଣ ମେଟେଇବୁ, ଏଇଥିପାଇଁ ଆମେ ସରକାର ପାଖରେ ଆପତ୍ତି। ପାନ ରେଟ୍ 1000-1200 ଟଙ୍କା ହେଲେ ଆମେ ପାନ ଚାଷ କରିବା ପାଇଁ ଆଗ୍ରହ ହେବୁ। ତାପରେ ବାଟଘାଟ ବି ସୁବିଧା ନାହିଁ, ସେମିତି ପାନ ବେପାରୀ ଆସି ପାନ ସୁବିଧାରେ ନେବା ପାଇଁ ବାଟଘାଟ ସୁବିଧା ନାହିଁ, ଆମେ ସମୁଦ୍ରକୂଳ ପୂକଳରେ ପଡ଼ିଛୁ। ଯାଇ ଲୋକାଲ ଖାଉଟି ଲୋକ ଯାହା ଖାଇବେ ସେଇ ରେଟ୍ରେ ବିକ୍ରି କଲାବେଳକୁ ପାନ ବର୍ଜର ଲସ୍ ହେଉଛି। ପିଡ଼ିଆ ରେଟ୍ଟା ହେଲାଣି 50 ଟଙ୍କା, ସାର ରେଟ୍ଟା 50 ଟଙ୍କା ହେଲାଣି, ମଜୁରି ରେଟ୍ 500 ଟଙ୍କା, ଏସବୁ ରେଟ୍ରେ ପାନ ବର୍ଜରରେ କୌଣସି ଲାଭ ନାହିଁ, ସେଥିପାଇଁ ଚାଷୀ ତାକୁ ଛାଡ଼ି ସାରିଲେଣି, କିଛି ବହୁତ ଚାଷୀ ଛାଡ଼ି ସାରିଲେଣି। ପ୍ରତିବର୍ଷ ବନ୍ୟା ବାତ୍ୟାରେ ପାନ ଚାଷ ପ୍ରଭାବିତ ହେବା ସାଙ୍ଗକୁ ଅଭାବୀ ବିକ୍ରି ସରକାରଙ୍କ ପ୍ରୋତ୍ସାହନ ଅଭାବରୁ ଚାଷୀମାନେ ପାନ ଚାଷ ଛାଡ଼ିବାକୁ ବସିଲେଣି। ଏରସମାରୁ ଜନ ରାଉତଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।